ମୋ ନାଁ ବବୁଲୁ, ମୋ ଘର ପୁରୀ ତ। ଆଜି ଆପଣଙ୍କୁ କହିବି ମୋର ଆଉ ଭାଉଜଙ୍କ ପ୍ରଥମ ଗିଅ ଗେହି କାହାଣୀ। ଏବେ ମୁଁ ମୋ ବିଷୟରେ କିଛି କହୁଛି। ମୋ ନାଁ ବବୁଲ, ମୁଁ ଇଞ୍ଜିନିୟରିଂ କରେ। ମୁଁ ଭୁବନେଶ୍ୱରରେ ରହି ପାଠ ପଢେ। ଭାଉଜ ହେଉଛନ୍ତି ମୋ ସାଙ୍ଗର ଭାଉଜ। ମୁଁ ଯେତେବେଳେ ଘରକୁ ଯାଇ ତାଙ୍କ ମୋ ସାଙ୍ଗ ଘରକୁ ଯାଏ। ମୋ ସାଙ୍ଗର ଘର ମୋ ଗାଁରେ। ଏବେ ଭାଉଜ ବିଷୟରେ କହୁଛି। ସେ ଦେଖିବାକୁ ବହୁତ ଗୋରା, ପୁରା କାଗଜ ପରିର। ତାଙ୍କର ଗୋଟେ ଛୋଟ ଝିଅଟିଏ ଅଛି। ଆଉ ତାଙ୍କ ଠିଗର କଣ କହିବି, ବାସ ଏତିକି କହୁଛି। ସେ ଦେଖିବାକୁ ବହୁତ ସୁନ୍ଦର, ମସ୍ତ ମାଲ ଭଳି ଲାଗନ୍ତି। ତାଙ୍କର ଆଜିକୁ 5 ବର୍ଷ ତଳେ ବାହାଘର ହୋଇଥିଲା। ସେତେବେଳେର ମୋ 10ମ ଶ୍ରେଣୀରେ ପଢୁଥାଏ। ମୋର ବହୁତ ବଡ଼ ଫ୍ୟାମିଲି। ଆଉ ମୋ ସାଙ୍ଗର ଫ୍ୟାମିଲି ବୋଲି କହିଲେ ମୋ ସାଙ୍ଗ, ତା ବାପଡ଼, ମାଡ଼ ଭାଇର ଭାଉଜ ଆଉ ତା ଛୋଟ ଝିଆରୀ। ଯେତେବେଳେ ଭାଉଜ ବାହା ହୋଇଥିଲେ ସେତେବେଳେ ମୋର ତାଙ୍କ ପ୍ରତି ଏମିତି କିଛି ଭାବନା କେବେ ବି ଆସି ନଥିଲା। ଆଉ ଭାଉଜ ସେତେବେଳେ ନୂଆ। ମୁଁ ଏତେ ମୋ ସାନ ର ଫ୍ୟାମିଲି ବୋଲି କହିଲେ ମୋ ସାଙ୍ଗ, ତା ବାପଡ଼, ମାଡ଼ ଭାଇ, ଭାଉଜ ଆଉ ତା ଛୋଟ ଝିଆରୀ। ଯେତେବେଳେ ଭାଉଜ ବାହା ହୋଇଥିଲେ ସେତେବେଳେ ମୋର ତାଙ୍କ ପ୍ରତି ଏମିତି କିଛି ଭାବନା କେବେ ବି ଆସି ନଥିଲା। ଆଉ ଭାଉଜ ସେତେବେଳେ ନୂଆ। ମୁଁ ଏତେ ମୋ ସାଙ୍ଗ ଘରକୁ ଯାଇ ନାହିଁ। ଲାଜ ଲାଗେ। ବାସ୍ ଯଦି ବି ଯାଇ ଏମିତି ସାଙ୍ଗ କଡ଼ ଗେଟ୍ ପାଖରୁ ଦେଖା କରି ପଳେଇ ଆସେ। ଆଉ ଘରକୁ ଯାଇ ନାହିଁ। କିଛି ଦିନ ପରେ ଏମିତି ଗଲି। ଆଉ ଭାଉଜଙ୍କ ସହ କଥାବାର୍ତ୍ତା ସବୁ ହେଲା। ଏମିତି ମୋର 10ମ କ୍ଲାସଟି ସରିଗଲା। ସେତେବେଳେ 10ମ ପରୀକ୍ଷା ସରିଥାଏ। ମୁଁ ଆଉ ମୋ ସାଙ୍ଗ ତାଙ୍କ ଘର ଛାତରେ ବସି ଥାଉ। ମୋ ସାଙ୍ଗ ତଳକୁ ଗଲା, ତା ମା ଡାକି ବାରୁ ହେଲେ। ମୁଁ ଏକା ଛାତରେ ଥାଇ ଏ କଥା ଭାଉଜ ଜାଣି ନଥାନ୍ତି। ସେ ଆସିଲେ ତାଙ୍କ ଘର ପଛକୁ ଆଉ ମୁତିଲେ ମତେ। ଅବଶ୍ୟ ପୁରା ତାଙ୍କ ଗାଣ୍ଡି ଦେଖାଗଲା ନାହିଁ। ପୁରା କଣ ଆଦୌ ତାଙ୍କ ଗାଣ୍ଡି ଦେଖାଯାଇ ନଥିଲା। ହେଲେ ସେ ଯୋଉ ଶାଢ଼ୀ ଟେକିକି ମୁତିଲେ ସେତେବେଳେ ତାଙ୍କ ଗୋରା ଜଙ୍ଘ ପୁରା କ୍ଲିୟର ଦେଖାଗଲା। କି ଗୋରା ଜଙ୍ଘ ତାନର। ତାଙ୍କ ଗୋରା ଜଙ୍ଘ ଦେଖ। ମୋ ସେବେକୁ ତାଙ୍କ ପାଇଁ ପାଗଳ ହେଲି। ଆଉ ପୁରା ତାଙ୍କ ଦିବାନା ହେଇଗଲି। ଦିନ ରାତି ଖାଲି ତାଙ୍କ ଜଙ୍ଘ ମୋ ନଜରକୁ ଆସୁଥାଏ। ଆଉ ମୁଁ ଖାଲି ଭାବୁ ଥାଏ କି ତାଙ୍କ ଜଙ୍ଘ ଯଦି ଏତେ ଗୋରା, ତାଙ୍କ ବିଆ ଆଉ ତାଙ୍କ ଗାଣ୍ଡିର ଦୁଧ କେତେ ଗୋରା ହୋଇ ନବଡ଼। ଏମିତି ସବୁବେଳେ ଭାବୁ ଥାଏ। ଆଉ କେମିତର ଟିକେ ଗେହିବି ସେଇ କଥା ଭାବୁଥାଏ। ଆଉ ନୂଆ ନୂଆ ଭାଉଜ ସବୁବେଳେ ତାଙ୍କ ପେଟକୁ ବି ଶାଢ଼ୀରେ ଲୁଚେଇକି ରଖୁଥିଲେ। ଥରେ ମୁଁ ସକାଳୁ 8ଟା ବେଳକୁ ମୋ ସାଙ୍ଗ ପାଖକୁ ଆସିଥାଏ। ହେଲେ ମୋ ସାଙ୍ଗ ତାଗରେ ନଥିଲା, ହସ୍ପିଟାଲ ଯାଇଥିଲା। ସେ ପ୍ରତି ସପ୍ତାହରେ ଥରେ ହସ୍ପିଟାଲ ଯାଏ। ତାର ଗୋଟେ ରୋଗ ଥିଲା, ସେଥିପାଇଁ ଯାଏ। ଆଉ ତା ସହ ତା ମା ବି ଯାଆନ୍ତି। ଆଉ ଭାଉଜଙ୍କ ସ୍ୱାମୀମାନେ ମୋ ସାଙ୍ଗର ଭାଇ, ସେ ଟ୍ରାକ୍ଟର ଚଳାନ୍ତି। ସେ ବି ଏତେ ଘରେ ରୁହନ୍ତିନି। ଭୋରୁ ଚାଲିଯାନ୍ତି କାମକୁ, ରାତିରେ ଫେରନ୍ତି। ସେଦିନ କେହି ନଥିଲେ। ଆଇ ଭାଉଜ ଗାଧୋଉଥିଲେ ଟିବ ବେଲ୍ ପାଖରେ। ସେହି ସମୟରେ ମୁଁ ଯାଇ ଥାଇ ମୋ ସାଙ୍ଗ ପାଖକୁ। ସେତେବେଳେ ଭାଉଜରେ ପେଟ ଦେଖ ମୋ ବାଣ୍ଡ ଉଠିଗଲା। ଆଉ ଭାଉଜଙ୍କ ଦୁଧ ଟିକେ ସାଇଡରୁ ଦେଖା ଯାଉଥିଲା। କି ଗୋରା ଦୋଦ ଆଉ ତାଙ୍କ ଗୋରା ପେଟ। ଭାଉଜ ମତେ ଦେଖ ତାଙ୍କ ପେଟ ଆଉ ଦୁଧ ଲଚେଇ ଦେଲେ ଆଉ କହିଲେ ସେ ନାହିଁ, ହସ୍ପିଟାଲ ଯାଇଛି। ଆଉ କେହି ଘରେ ନାହାନ୍ତି। ମୁଁ ତାପରେ ମାର୍କେଟ ଚାଲି ଗଲି। ଆଉ ମାର୍କେଟରୁ ଭାଉଜ ପାଇଁ ଗୋଟେ ଚକୋଲେଟ ନେଇ ଆସିଲି। ଭାବିଲି ଚକୋଲେଟ ଦେଇ ପଟେଇବି ଭାଉଜକୁ। ତାପରେ ମାର୍କେଟରୁ ସିଧା ଭାଉଜଙ୍କ ଘରକୁ ଆସିଲି। ସେତେବେଳେ ଭାଉଜ ରୋଷେଇ କରୁଥିଲେ। ମୁଁ ଯାଇ ଭାଉଜଙ୍କୁ ଚକୋଲେଟ ଦେଲି। ସେ ବହୁତ ଖୁସି ହେଇଗଲେ। ତାପରେ ମତେ କହିଲେ ହଉ ରୁହ, ଖାଇକି ଯିବ। ଆମେ ଦିଜଣ ସାଙ୍ଗରେ ଖାଇବା। ମୁଁ ହଉ କହିଲି। ଭାଉଜ ରୋଦ ସେଇ ସାରି କହିଲେ ବବୁଲ ଆସ ଖାଇବା। ମୁଁ ଗଲି। ଦୂରେ ମିଶି ଖାଇଲୁ। ଖାଇବା ବେଳେ ଭାଉଜ ନିକି ଖାଉଥିଲେ। ତାଙ୍କ ଦୁଧ ବ୍ଲାଉଜ ପାଙ୍କରୁ ଟିକେ ଟିକେ ଦେଖା ଯାଉଥାଏ। ସେତେବେଳେ ମୋ ବାଣ୍ଡ ପୁରା ଠିଆ ହୋଇଯାଇଥିଲା। ଖାଇ ସାରିବା ପରେ ଭାଉଜ କହିଲେ ତମେ ଏଇଠି ଶୋଇ ଯାଉଦ। ମୁଁ ଖୁସି ହୋଇଗଲି। ଆଉ ଶୋଇବଲି ଯାଇ ତାଙ୍କର ରୁମରେ। ସେ ବି ତାଙ୍କ କାମ ସାରି ଆସି ଶୋଇଲେ ତାଙ୍କ ରୁମରେ। ମୁଁ ଶୋଇ ନଥାଏ, ଶୋଇବା ଭଳି ଏକ୍ଟିଙ୍ଗ କରୁଥାଏ। ଭାଉଜ ଭାବିଲେ କି ମୁଁ ଶୋଇଯାଇଛି। ତାଙ୍କୁ ବହୁତ ଗରମ ଲାଗୁଥିଲା। ସେ ଟାସ୍କ ମତେ ଅନାଇଲେ ଆଉ ଦେଖିଲେ କି ମୁଁ ଶୋଇ ପଡ଼ିଛି। ସେତେବେଳେ ସେ ତାଙ୍କ ଶାଢ଼ୀକୁ ତଳକୁ ଖସାଇ ଦେଲେ ବ୍ଲାଉଜ ଉପରୁ। ତାଙ୍କର ଦୁଧ ମସ୍ତ ଲାଗୁଥିଲା। ମୁଁ ଏତେ ବଡ଼ ଦୁଧ ବୋଲି
ଭାଉଜର କେବେ ଏତେ ନଜର ଦେଇ ନଥିଲି। ତାପରେ ଭାଉଜ ତାଙ୍କ ଶାଢ଼ୀକୁ ତାଙ୍କ ଜଙ୍ଘ ଯାଇ ଟେକିକି ଆସି ଖଟ ଉପରେ ବସିଲେ। ଏତିକି ଦେଖ ମୋ ବାଣ୍ଡ ପୁରା ଖିଆ ହୋଇଗଲା। ଭାଉଜଙ୍କ ନଜର ମୋ ବାଣ୍ଡ ଉପରେ ପଡ଼ିଗଲା। ସେ ଦେଖିଲେ କି ମୋ ବାଣ୍ଡ ଖିଆ ହୋଇଛି। ସେଇଠୁ ସେ ଜାଣିଲେ ଯେ ମୁଁ ଶୋଉନାହିଁ ବୋଲି, ଶୋଇବାର ଆକ୍ଟିଙ୍ଗ କରୁଛି ବୋଲି। ହେଲେ ଭାଉଜ ତଥାପି ଶାଢ଼ୀ ଖସାଇଲେ ନାହିଁ। ମୁଁ କିଛି ବୁଝି ପାରିଲିନି ତ। ଖାଲି ମଜା ନୁଠାଏ। ଏମିତି ସେ ଦିନ ଚାଲି ଗଲାନି। ତାପର ଦିନ ମୁଁ ଚାଲିଗଲି ହଷ୍ଟେଲକୁ। 2 ପରୀକ୍ଷା ପାଖେଇ ଆସିଥିଲା। ଯଦି ଆପଣଙ୍କୁ ମୋର ଏହି କାହାଣୀ ଭଲ ଲାଗି ଥାଏ ଆଉ ଆଗକୁ କ'ଣ ନହେଲା ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ପାର୍ଟ 2 ବୋଲି ଲେଖ ଦିଅନ୍ତୁ ତ। ମୁଁ ଆପଣଙ୍କ ପାଇଁ ପାର୍ଟ 2 ଆଣିବି ତ।